रचत्कण्ठमालं शरच्चन्द्रभालं महादैत्यकालं नभोनीलकायं दुरावारमायम्। ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ତିନି ଠାକୁର ପହଣ୍ଡି ହୋଇ ରତ୍ନବେଦୀକୁ ଯାଇଥାନ୍ତି ଏବଂ ସେଠାରେ ସୁବର୍ଣ୍ଣ ଗରାରେ 108 ଗରା ସୁବାସିତ ଜଳରେ ତିନି ଠାକୁର ସ୍ନାନ କରିଥାନ୍ତି। ମୁଁ ଘରେ ଯେହେତୁ ତିନି ଠାକୁରଙ୍କୁ ମୁଁ ରଖିଛି, ଅଛନ୍ତି, ତ ମୁଁ ବି ଆଜି ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁରଙ୍କୁ ପ୍ରଥମେ ସୁବାସିତ ଜଳ କରି ସ୍ନାନ କରାଇଥିଲି। ତାପରେ ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରାଇଥିଲି। ବହୁତ କିଛି ତ ମୁଁ ଜାଣିନି, କିନ୍ତୁ ଯେମିତି ଜାଣିଛି ମୁଁ ସେମିତି ଠାକୁରଙ୍କୁ ସ୍ନାନ କରାଇଥିଲି। ମୋ ମାମୁଁ ଘର ଯେହେତୁ ବଳଦେବଜୀଉ ମନ୍ଦିର ପାଖରେ ଏବଂ ଆମ ଘର ମଧ୍ୟ ସେଇ ପାଖାପାଖି, ତେଣୁ ମୁଁ ଏଇ ଅପୂର୍ବ ଠାକୁରଙ୍କର ଏଇ ଅପୂର୍ବ ଦୃଶ୍ୟ, ଏହି ସ୍ନାନ ମୁଁ ମଧ୍ୟ 2 ବର୍ଷ କି ବର୍ଷେ ଦେଖିବାର ସୁଯୋଗ ପାଇଛି। ମାତ୍ର ଏବେ ତ ତାହା ସମ୍ଭବ ହେଇପାରୁନି। ମୁଁ ଆଉ ଯାଇପାରୁନି କି ଠାକୁରଙ୍କର ଏଇ ସ୍ନାନ ଯାତ୍ରା ଦେଖିପାରୁନି। କିନ୍ତୁ ଯେହେତୁ ମୁଁ ମୋ ପାଖରେ ତିନି ଠାକୁରଙ୍କୁ ରଖିଛି, ତ ତାଙ୍କୁ ମୁଁ ଏମିତି ପବିତ୍ର ଜଳରେ ସ୍ନାନ କରେଇଥିଲି। ଏଠି ମୁଁ ତିନି ଠାକୁରଙ୍କୁ ସ୍ନାନ କରାଇ ସାରିବା ପରେ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇଥିଲି। ତାପରେ ଫୁଲ ସଜେଇକି, ଧୂପ, ଦୀପ, ନୈବେଦ୍ୟ ଦେଇ ଯେମିତି ପୂଜା କରାଯାଏ ସେମିତି ପୂଜା କରିଥିଲି। 108 ଗରା ଜଳରେ ସ୍ନାନ ସାରି ତିନି ଠାକୁର ଅସୁସ୍ଥ ହୋଇପଡ଼ନ୍ତି। ତାଙ୍କୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବାକୁ ହୋଇଥାଏ ଏବଂ ସେହି ସମୟରେ ମହାପ୍ରଭୁ ପଟ୍ଟଚିତ୍ର ଭାବରେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇ 15 ଦିନ ଯେତେବେଳେ ସେ ଅସୁସ୍ଥ ଥାଆନ୍ତି, ସେତେବେଳେ ତାଙ୍କୁ ଫୁଲରି ତେଲରେ ମାଲିସ କରାହେଇଥାଏ ଆଉ ବିଭିନ୍ନ ପ୍ରକାର ଔଷଧରେ ଦିଆଯାଇ ତାଙ୍କୁ ସୁସ୍ଥ କରାଯାଇଥାଏ। 15 ଦିନ ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶ ହେଇଥାନ୍ତି ଏବଂ ସୁସ୍ଥ ହୋଇକି ରଥରେ ନବଯୌବନ ବେଶ ହୋଇ ରଥକୁ ଆସିଥାନ୍ତି। ଏହା ହିଁ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ପରିଭାଷା, ଯେଉଁଠାରେ ଆମ ସଂସ୍କୃତି କଥା କହିବାକୁ ସକ୍ଷମ, ଆମ ପ୍ରଥା ପରମ୍ପରା ମଧ୍ୟ ତାହାର ଭାବକୁ ବୁଝିବାକୁ ମଧ୍ୟ ସକ୍ଷମ। ଏହା ହିଁ ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥ